ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଗାଇସ୍, ଆଜି ହେଉଛି ଦିୱାଲି। ଆଜି ସମସ୍ତେ ରଙ୍ଗୋଲି କରିଛନ୍ତି ନା? ନିଶ୍ଚିନ୍ତ କରିଥିବେ। ଛୋଟ ହଉ କି ବଡ଼ ହଉ, ଭଲ ହଉ କି ମନ୍ଦ ହଉ, ନିଶ୍ଚିନ୍ତ କରିଥିବେ। ଆପଣମାନେ କରିଛନ୍ତି, ମୁଁ ମଧ୍ୟ ବି କରିଛି। ଗାଇସ୍, ଦିୱାଲି 2 ଦିନ ପାଳନ କରୁଛନ୍ତି। କିଏ ଆଜି କରୁଛନ୍ତି, କାଲି ମଧ୍ୟ ବି କରୁଛନ୍ତି। ଏବେ ପ୍ରାୟ ଦୁଇ ଦୁଇ ଦିନ ସବୁ ପାଳନ କରୁଛନ୍ତି। ଠିକ୍ ଅଛି, ଆମେ ଯେଉଁ କାମ କରିଛେ ତାକୁ ହେଉଛି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ କେମିତି ଲାଗୁଛି। ଲକ୍ଷ୍ମୀ ପାଦ ପକାଇ ଦେଇଛି, ପୁଣି ଦୀପ ଲଗାଇ ଦେଇଛି ଆଉ କିଛି ମଣ୍ଡା ଫୁଲକୁ ଗୁଣ୍ଡ କରିକି ତାକୁ ଚାରିଆଡ଼େ କରି ସଜେଇ ଦେଇଛି। ଆଉ କିଛି କଲର୍ ଆଣିଥିଲି ରଙ୍ଗୋଲି, ତାକୁ କଲର୍ କରିଦେଇଛି। ଆଉ ଗାଇଜ୍, ମଣ୍ଡା ଫୁଲ ଏଠି ପାଓ ହେଉଛି 50 ଟଙ୍କା। ମାର୍କେଟ ସାରା ଖାଲି ମଣ୍ଡା ଫୁଲ ଦେଖିକି ପୁରା ମନ ଖୁସି ହେଇଯାଉଛି। କେତେ ସୁନ୍ଦର, ମାନେ ଦୁଇଟା କଲର୍ ଖାଲି ସବୁ ଜାଗାରେ ଖାଲି କରିଦେଇଛନ୍ତି। ବଢ଼ିଆ ଲାଗୁଛି ମଣ୍ଡା ଫୁଲ। ମଣ୍ଡା ଫୁଲ ଏତେ ସୁନ୍ଦର ଲାଗୁଛି ଗାଇଜ୍, ଦେଖନ୍ତୁ। ସେଥିପାଇଁ ମୁଁ ବହୁତ ଆଣିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଅଳ୍ପ ନାକୁ ଆଣିଦେଲି। ଅଧିକ କିଛି ଆଣିନି, ଅଳ୍ପ କିଛି ଆଣିଦେଇଛି। ଦେଖନ୍ତୁ କେମିତି ଲାଗୁଛି କହିବେ। ଦୀପ ଲଗେଇ ଦେଇଛି। ଦୀପ ଗୋଟେ ଲଗେଇଛି, ଆଉ ଲଗେଇନି। ଏସବୁ ଥୋଇଛି। ଏସବୁ ଗାଡ଼ି ପୂଜା ହେଇଥିଲା, ସେଥିପାଇଁ ଏସବୁ ଥୁଆ ହେଇଛି। କଦଳୀ, ନଡ଼ିଆ, ସେ କିଛି ମିଠା ଆଉ କ୍ୟାଣ୍ଡେଲ୍, ଏ କଲର୍ ସବୁ, ଏ କଲର୍ ସବୁ ଥୋଇଛି। କଲର୍ କରିକି କଲର୍ ସବୁ ରଙ୍ଗୋଲି ସବୁ ଥୋଇଛି। ଏ ରଙ୍ଗୋଲି କିଛି ଆଉ କିଛି କରିବାକୁ ଇଚ୍ଛା ହେଉଛି, କିନ୍ତୁ ଏତେ ସାରା କରିକି ଗୋଡ଼ କଣ ହେଇଗଲାଣି। ଦେଖନ୍ତୁ, ମୁଁ ଏଇ ଗୋଟିଏ କିଛି ଦେଖାଉଛି, ଆଉ ମଧ୍ୟ ହେପାର ସାଇଡ଼୍ରେ ଅଛି। ଦେଖନ୍ତୁ, ଇଏ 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 ଗୋଟେ, ଇଏ ଗୋଟେ, ଆଉ ହେଉଛି ଏପଟେ ସାଇଡ଼୍ରେ। ଦେଖନ୍ତୁ, ଇଏ ଗୋଟେ। ଇଏ ସବୁ ସନ୍ଧ୍ୟାରେ ମୁଁ ଏଠି କ୍ୟାଣ୍ଡେଲ୍ ଲଗେଇବି। ଏଇ ଜାଗାରେ ସନ୍ଧ୍ୟାରେ ଲଗେଇବି। ଏସବୁ ବାକି ଅଛି। ଏସବୁ ସନ୍ଧ୍ୟାରେ ଆଉ କିଛି ଡିଜାଇନ୍ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଗୋଡ଼ କଣ ହେଇଗଲା, ସେଥିପାଇଁ ଆଉ କିଛି କରିପାରିଲିନି। ଡିଜାଇନ୍ କରିବାକୁ ବହୁତ ଇଚ୍ଛା ହେଉଛି। ବହୁତ ଡିଜାଇନ୍ ମୋତେ ଜଣା ଅଛି, ବଟ୍ ମୁଁ କରିବାକୁ ହେଲେ ଗୋଡ଼ କଣ ହେଇଯାଉଛି, ସେଥିପାଇଁ କରିପାରିନି। ଅଳ୍ପ କିଛିଟା କରିଛି। ଆଉ ଇଏ ଗୋଟେ। ଘରଟା ସଜେଇଲେ ପୁରା ଏକଦମ ପୁରା ମସ୍ତ ଲାଗେ। ଭଲେ କିଛି ବି ହେଇଯାଉ, ଘରଟା ସଜେଇଲେ ବଢ଼ିଆ ସୁନ୍ଦର ଲାଗିଥାଏ। ଆଉ ବାହାରେ ଦୁଇଟା କରିଛି, ବାହାରେ, ଘର ବାହାରେ। ମତଲବ ଇଏ ଦେଖନ୍ତୁ, ଇଏ ବାହାରଟା। ଏଇଟା ହେଉଛି ବାହାରଟା। ବାହାର ବାହାରେ ଏମିତି ଅଛି। କ୍ୟାଣ୍ଡେଲ୍ ଲଗେଇବି ଆଉ ସନ୍ଧ୍ୟାରେ, ଆଉ ସନ୍ଧ୍ୟାରେ କ୍ୟାଣ୍ଡେଲ୍ ଲଗେଇବି। ଏବେ କଲର୍ କରିଦେଇଛି। ରଙ୍ଗୋଲି କରିସାରିଲା ପରେ ଏସବୁ ଏତିକି କିଛି କରିଦେଇଛି। ଆଉ ଦେଖ, ଏ ବାହାରୁ କେମିତି ଲାଗୁଛି। ଆପଣମାନେ ତ ଆଠାରୁ ମସ୍ତ ସଜେଇଥିବେ। ଯେତିକି ପାରିଛି ସେତିକି କରିଦେଇଛି। ଆଉ ଦେଖ, ଆମ ସାଇଡ଼ରେ ଯେଉଁ ଆଣ୍ଟି ଅଛନ୍ତି, ତାଙ୍କର ଏସବୁ ଲିଚୁ ଫିଚୁ ଲଗେଇ ଦେଇଛନ୍ତି। ଲିଚୁ ଲଗେଇଛନ୍ତି ଏଠି। ତାଙ୍କର କେହି ଏବେ ନାହାନ୍ତି। ଏବେ ଆମେ ଏଇଠି ନା ଏତିକି ଆମେ ପକେଇଛୁ। ଆଉ ଆଉ ଗାଁରେ ତ ନୁହଁ, ଆମେ ବଡ଼ ବଡ଼ିଆଙ୍କା, ଆମର କ'ଣ ଡକା ହେବ କିଛି? ଗାଁରେ ସବୁ ହେବ। ଆମେ ଆମ ଇଚ୍ଛା ଅନୁସାରେ ଆମେ କରିଦେଇଛୁ, ଏତିକି କରିଦେଇଛୁ ତ। ମୋତେ କିନ୍ତୁ ରଙ୍ଗୋଲି ବହୁତ ଇଣ୍ଟରେଷ୍ଟ ଆସିଥାଏ। ରଙ୍ଗୋଲି ପାଇଁ, ରଙ୍ଗୋଲି କରିବାକୁ ମୋତେ ବହୁତ ଇଚ୍ଛା। ଏ ବାହାରଟା। ଠିକ୍ ଅଛି ଗାଇସ୍, କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ମୁଁ ବାହାରକୁ ମାନେ ବହୁତ ଖୁସି ଲାଗୁଛି। ଖାସ୍ କରି ରଙ୍ଗୋଲି କରିଲେ ମୋତେ ବହୁତ ଖୁସି ଲାଗେ। ଇଣ୍ଟରେଷ୍ଟ ବହୁତ ଆସୁଛି ରଙ୍ଗୋଲି ପାଇଁ, ଡିଜାଇନ୍ ବହୁତ କିଛି କରିବା ପାଇଁ। ଦେଖନ୍ତୁ, ଏଥିରେ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଲଗେଇଦେଲେ କେତେ ଆହୁରି ସୁନ୍ଦର ଲାଗିବ, ନାଇଁ ଗାଇସ୍? ବହୁତ ସୁନ୍ଦର ଲାଗିବ ଇଏ। ଆଉ କିଛି ଡିଜାଇନ୍ ବି ମୋ ପାଖରେ କଲର୍ ଅଛି, କିଛି ଡିଜାଇନ୍ ବି କଲେ ବି ବଢ଼ିଆ ହୁଅନ୍ତା। ଠିକ୍ ଅଛି, ଏସବୁ କ୍ୟାଣ୍ଡେଲ୍ ଥୋଇଛି, ସନ୍ଧ୍ୟାରେ ଲଗେଇବି। ଆଉ ଆପଣମାନେ ବି ନିଶ୍ଚିନ୍ତ ଲଗେଇବେ। ଠିକ୍ ଅଛି, thank you guys. ଖତମ ତ ହେଇଯାଇଛି ରଙ୍ଗୋଲିର କାର୍ଯ୍ୟକ୍ରମ, କିନ୍ତୁ ରୋଷେଇର କାର୍ଯ୍ୟକ୍ରମ ଖତମ ହେଇନାହିଁ। ସେଥିପାଇଁ ମୁଁ ହେଉଛି ପନିରର ସବଜିଟା ବନାଉଛି। ଆଳୁ ମସଲା ଇଏ କଷି ଦେଉଛି। କଷି ସାରିଲା ପରେ ପନିରଟା ପକାଇବା। ଏବେ ଆଳୁ ମସଲା ଟିକେ ରେଡ଼୍ ରେଡ଼୍ କଲର୍ ଆସିଲା ପରେ ମୁଁ ପନିରଟା ପକାଇବାକୁ ଚେଷ୍ଟା କରେ, କାହିଁକିନା ପନିରଟା ଆଗେ ପକାଇଦେଲେ ମୁଁ ପ୍ରଥମେ ତ ତାକୁ ବଏଲ୍ କରିକି ରଖିଦେଇଛି। ବଏଲ୍ କରିକି ରଖିଦେଇଛି। ବଏଲ୍ କରିକି ରଖିକି ତାପରେ ମସଲାଟା ଟିକେ ରେଡ଼୍ ରେଡ଼୍ ଆସିବା ପରେ ଟିକେ ପକାଇଲେ ଟିକେ ଭଲ ଆସେ। ମୁଁ କିନ୍ତୁ ପନିରଟାକୁ ପ୍ରଥମେ ଫ୍ରାଏ କରନ୍ତି, ବଟ୍ ମୁଁ ଫ୍ରାଏ କରିନି ଏମିତି, କାହିଁକିନା ସେ ପନିରରେ କେବଳ ଗୋଟେ ଖଟା ଅଂଶ ରହୁଛି। ସେଥିପାଇଁ ତାକୁ ଟିକେ ମୁଁ ବଏଲ୍ କରିଦେଇଛି, ବଏଲ୍ କରିକି ଥୋଇଛି। ଆଉ ସେଠି ଗୋଟେ ଗୋଟେ ପକାଇଲେ କି ମୋର ସେ ଏକାଥରକେ ମୁଁ ପକାଇନି, ଗୋଟେ ଗୋଟେ କରି ପକାଇ ଦେଉଛି, କାହିଁକିନା ଜଷ୍ଟ ଟିକେ ହାଲକା ଗରମ ଅଛି। ମୁଁ ସେଥିପାଇଁ ଗୋଟେ ଗୋଟେ କରି ପକାଉଛି। ଅଳ୍ପ ପକାଇ ସାରିକି ଟିକେ ଘାଣ୍ଟି ସାରିଲା ପରେ ସେ ଆଉ କିଛି ଅଛି ପକାଇଦେବି। ଗାଇସ୍, ଏବେ ପନିରଟା ହେବା ଅବସ୍ଥାକୁ ଆସିଲାଣି। ଆଉ ଟିକେ ଜଷ୍ଟ ଟିକେ ଏପଟ ସେପଟ କରିକି ଘାଣ୍ଟି ଦେଲା ପରେ ସେ ଟିକେ ପାଣିଟା ଜଷ୍ଟ ମରିଯାଉଛି। ପାଣି ମରିସାରିଲା ପରେ ଜଷ୍ଟ ଟିକେ ସେଥିରେ ପାଣି ଦେବାକୁ ପଡ଼ିବ। ପାଣି ଦେଲେ ସେ ଜଷ୍ଟ ଟିକେ ଗ୍ରେଭି ହେଇକି ରହିବ। ଆଉ ବାସ୍, ଏତିକିରେ କାମ ଶେଷ ହେଇଯିବ ଆଉ ପନିରର ସବଜିଟା ଖତମ ହେଇଗଲା। ଆପଣମାନେ କେମିତି କରୁଛନ୍ତି ନିଶ୍ଚିନ୍ତ ଜଣାଇବେ।